ହ୍ୟାଲୋ ଫ୍ରେଣ୍ଡସ୍ ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପି ଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ପାଇଁ ଆପଣମାନଙ୍କୁ ସାବଧାନ ହେବାକୁ ପଡ଼ିବ କ'ଣ କ'ଣ ସବୁ ଆପଣ ସାବଧାନତା ଗ୍ରହଣ କରିବେ ଏହା ବିଷୟରେ ଆପଣମାନଙ୍କୁ କହିବି ଆଗକୁ ମଧ୍ୟ ସତରତମ କିସ୍ତି ଆସୁଛି ଏହି ପି ଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏ ପର୍ଯ୍ୟନ୍ତ ଷୋହଳଟି କିସ୍ତି ଚାଷୀଙ୍କୁ ମିଳିସାରିଛି ଆଗକୁ ସତରତମ କିସ୍ତିଟି ମିଳିବାକୁ ଯାଉଛି ଏହି ସତରତମ କିସ୍ତି ପାଇଁ ଆପଣମାନେ ଏହିସବୁ ସାବଧାନତା ଗୁଡ଼ିକୁ ଗ୍ରହଣ କରନ୍ତୁ ନହେଲେ ଆପଣ ପିଏମ୍ କିଷାନ ଯୋଜନାର କିସ୍ତିର ଲାଭ ନେଇପାରିବେ ନାହିଁ ସତରତମ କିସ୍ତି ଆସିବ କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଦୁଇହଜାର ଟଙ୍କା ଆସିପାରିବ ନାହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିପାରିବ ନାହିଁ ଯଦି ଆପଣ ଏହିସବୁ ସତର୍କତାକୁ ଅବଲମ୍ବନ ନ କରନ୍ତି ତ પી એમ કિષાન જોજન આપણ હોઈ હો રુંતુ એ સબુ ગુડિક સતર્કરે રુમંતુ ନହେଲେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେନି ଏବେ ମୁଁ ଆପଣମାନଙ୍କୁ ସେସବୁ ବିଷୟରେ କହିବି ଏବେ ଚାଲନ୍ତୁ ଜାଣିବା ଆପଣମାନେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ପ୍ରଥମେ ତ ଜାଣି ରଖନ୍ତୁ ଇ କେ ୱାଇସି କରିବାକୁ ପଡ଼ିବ ଯଦି ଆପଣ ଇ କେ ୱାଇସି ନ କରିବେ ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ ଏହା ଆପଣ ପ୍ରଥମେ ଜାଣି ରଖନ୍ତୁ ଏହା ପରେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ରହିବା ଦରକାର ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ ମଧ୍ୟ ଓ ଆପଣଙ୍କର ଆଧାର ସହିତ ବ୍ୟାଙ୍କ୍ ଆକାଉଣ୍ଟ ସିଡ଼ିଙ୍ଗ୍ ନଥିବ ତାହେଲେ ମଧ୍ୟ ଆପଣ ଟଙ୍କା ପାଇପାରିବେନି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଙ୍ଗ୍ ଅଛି କି ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଡିସକ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି ସେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଆପଣ ସେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ୍ ଆକାଉଣ୍ଟ ଲିଙ୍କ୍ ଅଛି କି ନାହିଁ ସିଡ଼ିଙ୍ଗ ଅଛି କି ନାହିଁ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ରହିବା ଦରକାର ଓ ସିଡ଼ିଙ୍ଗ୍ ହେବା ମଧ୍ୟ ଦରକାର ଓ ଆପଣଙ୍କର ଯେଉଁ ଜମି ରେକର୍ଡ଼ ଗୁଡ଼ିକ ଦେଇଛନ୍ତି ଜମି କାଗଜପତ୍ର ସେ ଜମି କାଗଜପତ୍ର ଗୁଡ଼ିକ ଠିକ୍ ରହିବା ଦରକାର ଯଦି ଆପଣ ସେ ସବୁ ଗୁଡ଼ିକ ଠିକ୍ ନ ରହିବ ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେନି ଏସବୁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ ଏସବୁ ଉପରେ ଆପଣ ସାବଧାନ ହୋଇ ରୁହନ୍ତୁ ସତର୍କତା ଅବଲମ୍ବନ କରନ୍ତୁ ନହେଲେ ଆପଣ ପିଏମ୍ କିଷାନ ଯୋଜନାର କିସ୍ତିର ଲାଭ ନେଇପାରିବେ ନାହିଁ